ପିଲାମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ 10 ଲାଇନ୍ ଓଡ଼ିଆ ଏସେ ଆମ ବିଦ୍ୟାଳୟ 10 ଧାଡ଼ିରେ। ପ୍ରଥମେ ଲେଖିବା ଆମ ବିଦ୍ୟାଳୟର ନାମ ଡ୍ୟାସ୍ କରିଦେଇଛି, ତୁମେ ଲେଖିବ ତୁମ ବିଦ୍ୟାଳୟର ନାମ। 2 ନମ୍ବରରେ ଲେଖିବା ଡ୍ୟାସ୍ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟନ୍ତି, ତୁମେ ତୁମର ବିଦ୍ୟାଳୟରେ ଯିଏ ପ୍ରଧାନ ଶିକ୍ଷକ ଥିବେ ତାଙ୍କର ନାମ ଏଇ ଡ୍ୟାସ୍ ବା ଶୂନ୍ୟ ସ୍ଥାନରେ ପୂରଣ କରିବ। ତେଣୁ ବିଦ୍ୟାଳୟ ନାଁ ଆଉ ପ୍ରଧାନ ଶିକ୍ଷକ ନାଁ ଛାଡ଼ି ଦେଇଛି। 3ରେ ଲେଖିବା ଆମ ବିଦ୍ୟାଳୟରେ 10ଟି ଶ୍ରେଣୀଗୃହ, ଗୋଟିଏ ଅଫିସ୍ ଗୃହ, ଗୋଟିଏ କମ୍ପ୍ୟୁଟର ଲ୍ୟାବ୍, ଗୋଟିଏ ପାଠାଗାର ରହିଛି। 4 ନମ୍ବରରେ ଲେଖିବା ଆମ ବିଦ୍ୟାଳୟରେ ଗୋଟିଏ ସୁନ୍ଦର ବଗିଚା ଓ ଏକ ଖେଳ ପଡ଼ିଆ ଅଛି। ତେଣୁ ତୁମେ ଯଦି ତୁମ ବିଦ୍ୟାଳୟରେ କେତୋଟି ଶ୍ରେଣୀଗୃହ ଯଦି ଅଧିକା ବଢ଼େଇକି ଲେଖିପାରିବ କି କମେଇକି ଲେଖିପାରିବ। ତେଣୁ ଏମିତି ଭାବରେ ଆମେ 3 ନମ୍ବର ପଏଣ୍ଟ 4 ନମ୍ବର ପଏଣ୍ଟ ଲେଖିଲେ 1 2 3 4 ଗଲା। 5ରେ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ବିଦ୍ୟାଳୟର କାର୍ଯ୍ୟ ଚାଲିଥାଏ। 6 ନମ୍ବର ପଏଣ୍ଟରେ ଲେଖିବା ସମୟ ସାରଣୀ ଅନୁସାରେ ଶିକ୍ଷାଦାନ କରାଯିବା ସହିତ ଖେଳ ଛୁଟି ଓ ଅବକାଶ କରାଯାଇଥାଏ। ସମୟ ସାରଣୀ ଯେଉଁଟା ଆମର ଟାଇମ୍ ଟେବୁଲ୍ କହୁ, ସେ ଅନୁସାରେ ସମୟ ସାରଣୀ ଅନୁସାରେ ଶିକ୍ଷାଦାନ କରାଯିବା ସହିତ ଖେଳ ଛୁଟି ଓ ଅବକାଶ କରାଯାଇଥାଏ। 7 ନମ୍ବର ପଏଣ୍ଟରେ ପ୍ରଧାନ ଶିକ୍ଷକଙ୍କ ସମେତ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଜଣେ କିରାଣୀ ଏବଂ 2 ଜଣ ଚପରାସୀ ଆମ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। 8 ନମ୍ବର ପଏଣ୍ଟରେ ଆମେ ଲେଖିବା ଶିକ୍ଷାଦାନ ସହିତ ଯୋଗାସନ ଶିକ୍ଷା, ଶାରୀରିକ ଶିକ୍ଷା, ଜାତୀୟ ଉତ୍ସବ ପାଳନ, ସରସ୍ୱତୀ ପୂଜା, ଗଣେଶ ପୂଜା, ବଣଭୋଜି, ବାର୍ଷିକ ଉତ୍ସବ ଆଦି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥାଏ। 9 ନମ୍ବର ପଏଣ୍ଟରେ ଆମ ବିଦ୍ୟାଳୟଟି ଆମ ଜିଲ୍ଲାର ଏକ ଆଦର୍ଶ ବିଦ୍ୟାଳୟ ଅଟେ। 10 ନମ୍ବର ବା ଶେଷ ପଏଣ୍ଟରେ ଗୁରୁଜୀ ଗୁରୁମାଙ୍କ କଥା ମାନି ମନ ଦେଇ ପାଠ ପଢ଼ି ମୁଁ ଭଲ ମଣିଷ ହେବା ସଙ୍ଗେ ସଙ୍ଗେ ଆମ ବିଦ୍ୟାଳୟର ଯଶ ରଖିବି। ଏଇଭଳି ଭାବରେ ଆମେ 10 ଲାଇନ୍ସ ଏସେ କରିଛେ। ଖାତାରେ ଟିପି ରଖ, ସାଙ୍ଗକୁ ସେୟାର କର। ଥ୍ୟାଙ୍କ ୟୁ।